ମୋ ଜଣକୁ ଭଲ ପାଏ। ହଁ ବିଶ୍ୱାସ କରାଯାଏ ଯେ ଦେହର କିଛି ମାନେ ନାହିଁ। ଯଦି ମୋ ନିଶ୍ୱାସ ଆଉ ଜଣଙ୍କ ମଧ୍ୟରେ ବନ୍ଧା ପଡ଼ି ସାରିଛି, ମୋ ମନ ତା ମନ ସାଙ୍ଗରେ ଛନ୍ଦି ସାରିଛି, ମୋ ହୃଦୟ ତା ହୃଦୟ ସାଙ୍ଗରେ ମିଶି ସାରିଛି। ତମର ପସନ୍ଦ ନୁହଁ? ଏ ରାମ ସହରର ଚିକୁନ ଆଲୁଅ ଭିତରେ ହାଇସ୍ପିଡ୍ ବାଇକ୍ ଚଲାଉଥିବା ରୋଡ ରୋମିଓ ନୁହଁ। ସେ ପ୍ରେମିକାକୁ ସାତ ବଦଳେଇବା ଭଳିଆ ବଦଳେଇ ଦବ। ଗାଉଁଲି ଟଙ୍କା ଅପାର ହାତ ରନ୍ଧା ଆଉ ବାସ୍ ବଡ ଭାଙ୍ଗି ପ୍ରେମିକା ମୋ ପାଇଁ ସବୁ ବନ୍ଧୁ ବୋଲି ଭାବିପାର।